କାହିଁକି କ୍ୟାପ୍ଟେନ୍ ପଦ ଛାଡ଼ିଲେ ବିରାଟ? କ୍ୟାପ୍ଟେନ୍ ସହ ଜଡ଼ିତ ବିବାଦରେ ଗାଙ୍ଗୁଲିଙ୍କ ବୟାନ। କୋହଲିଙ୍କ ପରେ ଉତ୍ତମ ବିକଳ୍ପ ଥିଲେ ରୋହିତ। ବିରାଟ କୋହଲି ଅଧିନାୟକତ୍ୱ ଛାଡ଼ିବା ଏବଂ ରୋହିତଙ୍କୁ ନୂତନ ଅଧିନାୟକ କରିବା ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି ପୂର୍ବ ଷ୍ଟାର କ୍ରିକେଟର ସୌରଭ ଗାଙ୍ଗୁଲି। ସୂଚନା ଅନୁଯାୟୀ କୋହଲି କ୍ୟାପ୍ଟେନ୍ ପଦ ଛାଡ଼ିବା ବେଳେ ଏକ ବଡ଼ ବବାଲ ହୋଇଥିଲା। ଏହାକୁ ନେଇ କୋହଲିଙ୍କ ହଠାତ୍ ଅଧିନାୟକ ପଦ ଛାଡ଼ିବାକୁ ନେଇ ଗାଙ୍ଗୁଲି କହିଛନ୍ତି, ମୁଁ ଜାଣିନାହିଁ ସେ କାହିଁକି ଏମିତି କରିଥିଲେ, ଏହା କେବଳ ସେ ହିଁ କହିପାରିବେ। ଏକ ଜାତୀୟ ଗଣମାଧ୍ୟମରେ ନିଜର ମତ ରଖି ସୌରଭ ଗାଙ୍ଗୁଲି କହିଥିଲେ କି କୋହଲି ବହୁତ ଭଲ ଅଧିନାୟକ ଥିଲେ। ବାସ୍ତବରେ କୋହଲି ଏବଂ ଶାସ୍ତ୍ରୀଙ୍କ ଅଧିନାୟକତ୍ୱରେ ଭାରତ ଉତ୍ତମ ପ୍ରଦର୍ଶନ କରିଥିଲା। ଭାରତ ନିର୍ଭୟରେ ଖେଳ ପ୍ରଦର୍ଶନ କରି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ବିଜୟୀ ହୋଇଥିଲା। କିନ୍ତୁ ସେମାନେ ସେହି ସମୟରେ ଯଦି ମଞ୍ଚେଷ୍ଟର ଟେଷ୍ଟ ଖେଳିଥାନ୍ତେ ତେବେ ସିରିଜ୍ ମଧ୍ୟ ହାତେଇଥାନ୍ତେ। ଗାଙ୍ଗୁଲି ଆହୁରି ମଧ୍ୟ କହିଥିଲେ ଯେ କୋହଲିଙ୍କ କ୍ୟାପ୍ଟେନ୍ ପଦ ତ୍ୟାଗ ପରେ ଭାରତକୁ ଏଭଳି ଏକ ଅଧିନାୟକଙ୍କ ଆବଶ୍ୟକ ଥିଲା ଯିଏକି ଟିମ୍କୁ ଆଗକୁ ନେଇପାରିବ, ଆଉ ସେହି ସମୟରେ ଟିମ୍ର ମଙ୍ଗ ଧରିବାକୁ ସର୍ବଶ୍ରେଷ୍ଠ ବିକଳ୍ପ ଭାବେ ଥିଲେ ରୋହିତ। ସେ 5 ଆଇପିଏଲ୍ ଟ୍ରଫି ଜିତିଥିଲେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ଖେଳ ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା। ନିଜ ଅଧିନାୟକତ୍ୱ ସମୟରେ ସେ ଭାରତକୁ ଏସିଆ କପ୍ ଜିତାଇଥିଲେ, ସେ ହିଁ ସବୁଠୁ ଭଲ ବିକଳ୍ପ ଥିଲେ। ଭାରତ ଟେଷ୍ଟ ଚାମ୍ପିଅନ୍ସିପ୍ ଫାଇନାଲ୍ ମଧ୍ୟ ଖେଳିଥିଲା, ଯଦିଓ ଆମେ ହାରିଥିଲୁ। ତେବେ ବିରାଟ ଅଧିନାୟକ ପଦରୁ ଓହରିଯିବା ପରେ ଚୟନକର୍ତ୍ତାମାନେ ରୋହିତଙ୍କୁ କ୍ୟାପ୍ଟେନ୍ କରିବାରେ କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି ଗାଙ୍ଗୁଲି। ରିପୋର୍ଟ ରାଇଜିଂ ଓଡ଼ିଶା।